जुआ नुआखाई एक्सप्रेस संगे मुयन राधा खबर मूलकर्मा मुखिया खबर केते सत सरकार चाषी तरफ धानमंडी ना ने सरकार चाषी को धोखा केन भित्तिभूमि अभाव अभावी बिक्री तो केन चाषी नहीं पाई टोकन सरकार मिलर मधुचंद्रिका ती शोषण शिकार चाषी ଭିଜିଲାନ୍ସ ଚାଲେ ଜୁନିୟର କ୍ଲର୍କ ସୁନ୍ଦରଗଡ଼ ଆରଡବ୍ଲ୍ୟୁ ଡିଭିଜନର ଜୁନିୟର କ୍ଲର୍କ ନନ୍ଦକିଶୋର ନାଥଙ୍କ ଘରେ ଭିଜିଲାନ୍ସ ରେଡ୍ ଭୁବନେଶ୍ୱର ବରଗଡ଼ ରାଉରକେଲା ଆର୍ ସମ୍ବଲପୁରରେ ଚାଲିଛେ ରେଡ୍ ଚଢ଼ାଉତି 3 ଡିଏସ୍ପି 9 ଜଣ ଇନ୍ସପେକ୍ଟର ଏସ୍ଆଇ ଆର୍ 2 ଏଏସ୍ଆଇ ସାମିଲ ରିଜର୍ଭେସନ୍ ଦାବିରେ ଜିଲ୍ଲାପାଳ ଅଫିସ୍ ଗଲା ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚ ବହୁ ସମୟ ସରକାରଙ୍କୁ ହକ୍ ମାଗୁଥିଲେ ବି ନାଇଁ ଶୁଣୁଥିବାର ଅଭିଯୋଗ ଓବିସିମାନଙ୍କୁ 27% ରିଜର୍ଭେସନ୍ ଦେବାକେ ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ହକି ବିଶ୍ୱକପ୍ ଲାଗି ସ୍ୱାସ୍ଥ୍ୟ ବିଭାଗର ଝାରସୁଗୁଡ଼ାନେ ସମୀକ୍ଷା ବୈଠକ ପୁରା ପ୍ରସ୍ତୁତ ଥିବାର ସ୍ୱାସ୍ଥ୍ୟ ମନ୍ତ୍ରୀ ଆର୍ ସ୍ୱାସ୍ଥ୍ୟ ସଚିବଙ୍କର ସୂଚନା ସବୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ମାନକେ କେନ୍ଦ୍ରର ଗାଇଡ୍ଲାଇନ୍ ହିସାବେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକେ ନିର୍ଦ୍ଦେଶ ରାଉରକେଲା ଆର୍ ଭୁବନେଶ୍ୱରରେ କୋଭିଡ୍ ଗାଇଡ୍ଲାଇନ୍ ସଙ୍ଗେ ରହିବା ଭିନ୍ ଭିନ୍ ଡାକ୍ତରୀ ସେବା ଆରୁ ସରିଲା ବୌଦ୍ଧ ଜିଲ୍ଲା ମଲ୍ଲିକପଦର ଠାନେ ଧନୁଯାତ୍ରା ମହୋତ୍ସବ 5 ଦିନ ଧରିକିନା ଚାଲିଥିବାର ବେଳକି ଭିନ୍ ଭିନ୍ ନାଚ ଗୀତେ ଦୁଲକି ଉଠିଥିଲା ରଙ୍ଗମଞ୍ଚ ମନ ମୋହିଥିଲା କଂସ ମହାରାଜଙ୍କର ଅଟ୍ଟହାସ୍ୟ ସଙ୍ଗେ କଳାକାରଙ୍କର ଅଭିନୟ କୋଭିଡ୍ ସମ୍ପର୍କିତ ସଚେତନତା ଦେଉଛନ୍ତି ପ୍ରଫେସର ନିରଞ୍ଜନ ମିଶ୍ର ଆସନ୍ତୁ ଦେଖିବା ଗତ 2 ବର୍ଷରୁ ଅଧିକ ଧରି ଆମେ କୋଭିଡ୍ ମହାମାରୀର କାଳ ଭିତରେ ଅଛେ ଗତ କିଛି ଦିନ ଧରି ବିଶ୍ୱରେ ବିଭିନ୍ନ ଦେଶରେ କୋଭିଡ୍ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ପରିପ୍ରେକ୍ଷୀରେ ଲୋକମାନଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି ବିଭିନ୍ନ ସରକାରୀ ସ୍ତରରେ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇଛି ଏ ସମ୍ପର୍କରେ ଆମେ ଏକ ପର୍ଯ୍ୟାୟ କ୍ରମରେ ଆପଣମାନଙ୍କ ପାଖରେ ବାର୍ତ୍ତା ରଖୁଛୁ ନା ବର୍ତ୍ତମାନ ଯଦି ସ୍ଥିତି ଆମେ ତର୍ଜମା କରିବା ତାହେଲେ ଯେଉଁ ଆଶା କରାଯାଉଥିଲା ଯେ ଅନ୍ୟ ଦେଶ ଯେମିତି ଜାପାନ କୋରିଆ ଚାଇନା USA ଆଦି ଦେଶରେ ଯେଉଁ ସଂଖ୍ୟା ବଢ଼ୁଛି ତାହାର ପ୍ରଭାବ ଆମ ଦେଶରେ କେତେ ପଡ଼ିବ ଗତ ପ୍ରାୟ ମାସେରୁ ଅଧିକ କାଳ ଆମେ ତାକୁ ତୀକ୍ଷ୍ଣ ନଜରରେ ରଖିଛୁ ଯାହା ବର୍ତ୍ତମାନ ଉପଲବ୍ଧି କରାଯାଉଛି ଯଦିଓ କିଛି ଦେଶରେ ବଢ଼ିଛି ସାମଗ୍ରିକ ଭାବରେ ସାରା ବିଶ୍ୱରେ କୋଭିଡ଼ ସଂଖ୍ୟା ଏତେ ସଂଖ୍ୟାରେ ବଢ଼ିନାହିଁ ଭାରତରେ ଲଗାତାର ଭାବରେ ଏକ ସ୍ଥିର ଅବସ୍ଥାରେ ଅଛି ଗତ ସପ୍ତାହରେ ପ୍ରାୟ ଆମର ଆଭରେଜ ସଂଖ୍ୟା 186-200 ଭିତରେ ରହିଛି ସାରା ଦେଶରେ ଆମ ରାଜ୍ୟରେ ଆପଣ ଜାଣନ୍ତି November 12 ଠାରୁ ଆମେ 12 ଦୈନିକ ସଂକ୍ରମଣ ସଂଖ୍ୟା ବା ଦୈନିକ ପଜିଟିଭ ଆସୁଥିବା ସଂଖ୍ୟା 12 ରହିଛି ଗତ କିଛି ଦିନ ଧରି ଆମେ 9 ବି ରହୁ ପ୍ରାୟ ଆମର ରହିଛି ତେଣୁ ନୂଆକରି ଯେଉଁ ବିଭିନ୍ନ ପ୍ରଜାତି ଆମ ପାଖରେ ପହଞ୍ଚିଲା ବୋଲି ଲୋକଙ୍କ ପାଖରେ ଯେଉଁ ଖବର ଅଛି ତା ଅନୁଯାୟୀ ବା ତା'ର ପ୍ରଭାବରେ ଭାରତରେ ବା ଓଡ଼ିଶାରେ ସଂଖ୍ୟା ଅତ୍ୟଧିକ ବଢ଼ିବାର କୌଣସି ପ୍ରମାଣ ଆମ ଆଗରେ ନାହିଁ ତେଣୁ କୋଭିଡ଼ ସମସ୍ୟା ଭାରତରେ ଏବଂ ଓଡ଼ିଶାରେ ସ୍ଥିର ରହିଛି ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଯେଉଁଠି ଆମେ ଆଶା କରୁଥିଲେ ଯେ ଅନ୍ୟ ଲହରୀରେ ଆପଣଙ୍କର କେରଳ କୁହନ୍ତୁ ତାମିଲନାଡ଼ୁ କୁହନ୍ତୁ ମହାରାଷ୍ଟ୍ର ଭଳି ରାଜ୍ୟ ଯେଉଁଠି ଆମ ପୂର୍ବରୁ ତାଙ୍କର ସଂଖ୍ୟା ବଢ଼ୁଥିଲା ସେଠାରେ ମଧ୍ୟ ଏତେ ସଂଖ୍ୟାରେ ବଢ଼ିନାହିଁ ତେଣୁ ଏଥିରୁ ଯାହା ଜଣାପଡ଼ୁଛି ସେଭଳି ଭାବରେ ଅତ୍ୟଧିକ ପରିମାଣରେ ସଂଖ୍ୟା ବୃଦ୍ଧି ଘଟିନାହିଁ ଯାହା ଆଶା କରାଯାଉଛି ଇଏ ଏଇଭଳି ଭାବରେ ସ୍ଥିର ରହିବ ସଂଖ୍ୟା ବଢ଼ିଲେ ମଧ୍ୟ ଇଏ ପଜିଟିଭ ଆସୁଥିବା ଲୋକ କେତେ ପରିମାଣରେ ରୋଗୀରେ ରୂପାନ୍ତରିତ ହେବେ କେତେଜଣ ଡାକ୍ତରଖାନାକୁ ଯିବେ ବା ମୃତ୍ୟୁମୁଖରେ ପଡ଼ିବେ ଏ ବିଷୟରେ ମଧ୍ୟ ଆକଳନ ରହିଥିଲା କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ଡାକ୍ତରଖାନାରେ ରୋଗୀ ନାହାନ୍ତି କୌଣସି ରୋଗୀଙ୍କର କୋଭିଡ଼ ଯୋଗୁଁ ମୃତ୍ୟୁମୁଖରେ ପଡ଼ିବାର ନଜର ନାହିଁ ଆପଣ ଏଜେଣ୍ଟ ଯଦିଓ ଏଜେଣ୍ଟ ଯେଉଁ ଭାଇରସ୍ ତା'ର ରୂପାନ୍ତରୀକରଣ ହେଉଛି ତା'ର ଟ୍ରାନ୍ସମିଟିଭିଟି ବଢ଼ୁଥିଲେ ମଧ୍ୟ ଅନ୍ୟକୁ ସଂକ୍ରମଣ କ୍ଷମତା କରୁଥିଲେ ମଧ୍ୟ ତା'ର ରୋଗ କରିବାର କ୍ଷମତା ଗ୍ରାଜୁଆଲି କମି କମି ଯାଉଛି ବିଭିନ୍ନ ଷ୍ଟ୍ରେନ୍ରେ ଆମେ ଦେଖୁଛେ ରୋଗ କରିବା ମୃତ୍ୟୁମୁଖକୁ ନେବାର କ୍ଷମତା କମିଯାଉଛି ଏବଂ
ଲୋକମାନଙ୍କ ଭିତରେ ଏହାର ରୋଗ ପ୍ରତିରୋଧକ ଶକ୍ତି କିଛି ମାତ୍ରାରେ ବଢ଼ିଛି, ଯେଉଁଟାକୁ ଆମେ ହାଇବ୍ରିଡ୍ ଇମ୍ୟୁନିଟି କହିଛୁ। ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଏ ବିଷୟରେ ହାଇଲାଇଟ୍ କରିଛନ୍ତି। ତେଣୁ ପ୍ରଥମ ଅବସ୍ଥାରେ କୋଭିଡ଼ ଯାହା ଥିଲା ବର୍ତ୍ତମାନ ସେହି ଅବସ୍ଥାରେ ନାହିଁ। ତେଣୁ ଇଏ ଯେଉଁ ବର୍ତ୍ତମାନ ଯେଉଁ ନୂଆ ପ୍ରଜାତି ଯୋଗୁଁ ବା ନୂଆ ଭ୍ୟାରିଆଣ୍ଟ ଯୋଗୁଁ ଯେଉଁ ବଢ଼ିବ ବୋଲି ଆକଳନ କରାହେଉଥିଲା, ବର୍ତ୍ତମାନ ସୁଦ୍ଧା ତାହାର ପ୍ରଭାବ ଆମ ପାଖରେ ବିଶେଷ ଭାବରେ କିଛି ନାହିଁ। ତେଣୁ ପ୍ରଥମ କଥା ମୁଁ ଜନସାଧାରଣଙ୍କୁ ଜଣାଇବି ଯେ ଏଥିପାଇଁ ଆତଙ୍କିତ ହେବାର କୌଣସି ଆବଶ୍ୟକ ନାହିଁ। ଯେଉଁ ନୂଆ ଭ୍ୟାରିଆଣ୍ଟ କଥା ଆମେ କଥାବାର୍ତ୍ତା କରୁଛେ ବା ଆପଣ ବିଭିନ୍ନ ସୋସିଆଲ ମିଡ଼ିଆରେ ଅଛି, ସିଏ BF7 କୁହନ୍ତୁ ବା XBB କୁହନ୍ତୁ, ଏ ଉଭୟ ପ୍ରଜାତି ଉଭୟ ଭ୍ୟାରିଆଣ୍ଟ ଆମର ଭାରତରେ ମଧ୍ୟ ପ୍ରାୟ କିଛି ଦିନ ଧରି ଅଛନ୍ତି। ଯେଉଁ ରାଜ୍ୟରେ ବା ଯେଉଁ ଅଞ୍ଚଳରେ XBB ଡିଟେକ୍ସନ୍ ହୋଇଛି, ଯେଉଁ XBB ସବ୍ ଭ୍ୟାରିଆଣ୍ଟ ଡିଟେକ୍ସନ୍ ହୋଇଛି, ସେ ଜାଗାରେ ମଧ୍ୟ ସଂଖ୍ୟା ବଢ଼ିବାର କୌଣସି ତଥ୍ୟ ଆମ ପାଖରେ ନାହିଁ। ତେଣୁ ଇଏ ପ୍ରଜାତି ପରିବର୍ତ୍ତନ ହେଲେ ବା ଭ୍ୟାରିଆଣ୍ଟ ପରିବର୍ତ୍ତନ ହେଲେ ସଂଖ୍ୟା ଯେ ବଢ଼ିଯିବ ଏବଂ ରୋଗ ଆମେ ଅତ୍ୟଧିକ କବଳିତ ହେବା, ଏହା ଆଶା କରିବା ଭୁଲ। କାରଣ ଇଏ ସମସ୍ତ ଯେଉଁ ବର୍ତ୍ତମାନ ଆଲୋଚନା ଚାଲିଛି ସମସ୍ତେ ଓମିକ୍ରନ୍ର ଉପଜାତି ଭିତରେ, ଆଣ୍ଡ ଆମେ ଜାଣିଛେ ଯେଉଁ ତୃତୀୟ ଲହରୀ ଓମିକ୍ରନ୍ ଯୋଗୁଁ ହୋଇଥିଲା ସେଥିରେ ବିଶେଷ ଭାବରେ ଆମେ ପ୍ରଭାବିତ ହୋଇନଥିଲେ। ତଥାପି ଆମେ ଯଦି ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ ସେଥିପାଇଁ ସରକାରୀ ସ୍ତରରେ ଆମେ କେତେ ପ୍ରସ୍ତୁତ ତାହା ଜଣାଇବା ନିହାତି ଆବଶ୍ୟକ। ସରକାରୀ ଭାବରେ ଇଏ ବିଭିନ୍ନ ତଥ୍ୟ ବିଭିନ୍ନ ରାଜ୍ୟ ଦେଶର ଯେଉଁ କୋଭିଡ଼ ସମସ୍ୟା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଆଲୋଚନା କରାଯାଉଛି, ଆନାଲିସିସ୍ କରାଯାଉଛି। ସେଥିପାଇଁ ଯଦି ଆବଶ୍ୟକ ପଡ଼େ, ଯେହେତୁ ଆମେ 2 ବର୍ଷର ଅଭିଜ୍ଞତା ଆମ ପାଖରେ ଅଛି, କୋଭିଡ଼ ପ୍ରସ୍ତୁତି ପାଇଁ ଆବଶ୍ୟକ ସରଞ୍ଜାମ ମହଜୁଦ ରଖାହୋଇଛି, ତେଣୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଅଛୁ। ସିଏ ଟେଷ୍ଟ ବଢ଼େଇବା ସଂଖ୍ୟା କୁହନ୍ତୁ, ବେଡ଼୍ ବଢ଼େଇବା କୁହନ୍ତୁ, ଔଷଧର ଆବଶ୍ୟକତା କୁହନ୍ତୁ, ଅକ୍ସିଜେନ୍ର ଆବଶ୍ୟକତା କୁହନ୍ତୁ, ଏବଂ ଯେଉଁ କୋଭିଡ଼ ପରିଚାଳନା ପାଇଁ ଟ୍ରେଣ୍ଡ ମ୍ୟାନ୍ ପାୱାର, ଇଏ ସବୁ ପାଇଁ ଆମ ଆବଶ୍ୟକୀୟ ପ୍ରସ୍ତୁତି କରାଯାଇଛି ଏବଂ ଆମେ ସେଥିପାଇଁ ପ୍ରସ୍ତୁତ ହୋଇକି ଅଛୁ। ରାଜ୍ୟରେ ସଫିସିଏଣ୍ଟ ପରିମାଣରେ ଟେଷ୍ଟ କିଟ୍, ଆବଶ୍ୟକ ଔଷଧ ଏବଂ ଆବଶ୍ୟକ ସରଞ୍ଜାମ ଯେମିତି PPE କିଟ୍, ଗ୍ଲୋଭ୍ସ ଆଦି ଅନ୍ୟାନ୍ୟ ଔଷଧ, ଇଏ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ତେଣୁ ଯେକୌଣସି ଆବଶ୍ୟକ ପରିସ୍ଥିତି ପଡ଼ିଲେ, ସଂଖ୍ୟା ବଢ଼ିଲେ, ଖୁବ୍ କମ୍ ସମୟ ଭିତରେ ସମସ୍ତ ଜିଲ୍ଲାରେ ଆମେ କୋଭିଡ଼ ପରିଚାଳନା ପାଇଁ ବେଡ଼୍ ବର୍ତ୍ତମାନ ତ ମହଜୁଦ ରଖିଛୁ, ତା ଛଡ଼ା ବେଡ଼୍ ବଢ଼େଇବା ପାଇଁ ଆବଶ୍ୟକ ପ୍ରସ୍ତୁତି କରିଛୁ। ଖୁବ୍ କମ୍ ସମୟ ଭିତରେ ପ୍ରତି ଜିଲ୍ଲାରେ ବେଡ଼୍ ସଂଖ୍ୟା ବଢ଼ାଯାଇପାରିବ, ପ୍ରତି ଜିଲ୍ଲାରେ ICUର ବନ୍ଦୋବସ୍ତ କରାଯାଇପାରିବ ଏବଂ ପ୍ରତି ଜିଲ୍ଲାରେ ଗତ କିଛି ଦିନ ଭିତରେ ଅକ୍ସିଜେନ୍ ସଫିସିଏଣ୍ଟ ପାଖରେ ପହଞ୍ଚିବା ପାଇଁ ଯେଉଁ PSA ପ୍ଲାଣ୍ଟ ଅକ୍ସିଜେନ୍ ତିଆରି କରୁଥିବା PSA ପ୍ଲାଣ୍ଟ ବା 70ରୁ ଉର୍ଦ୍ଧ୍ୱ ଆମ ରାଜ୍ୟର ବିଭିନ୍ନ ଜିଲ୍ଲା ହସ୍ପିଟାଲ ମେଡ଼ିକାଲ କଲେଜରେ ପ୍ରତିଷ୍ଠା କରାଯାଇଛି। ତା ଛଡ଼ା ଯେଉଁ ଲିକ୍ୱିଡ଼ ଅକ୍ସିଜେନ୍ ମେଡ଼ିକାଲ ଅକ୍ସିଜେନ୍ ପ୍ରିଜର୍ଭ କରିବା ପାଇଁ ଲିକ୍ୱିଡ଼ LMO ପ୍ଲାଣ୍ଟ ମଧ୍ୟ ପ୍ରାୟ ପ୍ରତିଷ୍ଠା କରାଯାଇଛି। ଏଭଳି 8-9 ପ୍ଲାଣ୍ଟ ପ୍ରସ୍ତୁତ ହୋଇକି ଅଛି। ତେଣୁ ଔଷଧ କୁହନ୍ତୁ, ଟେଷ୍ଟ କୁହନ୍ତୁ, ବେଡ଼୍ ସଂଖ୍ୟା କୁହନ୍ତୁ ଏବଂ ଅକ୍ସିଜେନ୍ କୁହନ୍ତୁ, ଇଏ ସବୁଥିପାଇଁ ଆମେ ପ୍ରସ୍ତୁତ ଅଛୁ। ସେ ଭିତରେ ଲୋକ ଆତଙ୍କିତ ହେବା କଥା ନୁହଁ, ଯେକୌଣସି ପରିସ୍ଥିତି ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ମୁଖ୍ୟ କଥା ହେଉଛି ଇଏ ସବୁ ପାଇଁ ଲୋକ ଜନସହଯୋଗ ସତର୍କତା ଆବଶ୍ୟକ। ଆମେ ସତର୍କ ଜନସାଧାରଣଙ୍କୁ ନିବେଦନ ରହିବ, ସେମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ବର୍ତ୍ତମାନ ଯଦିଓ ଯେଉଁ ପ୍ରିକସନ୍ ଡୋଜ୍ ସରକାରୀ ଭାବରେ ବନ୍ଦ ଅଛି, କିନ୍ତୁ 12 ପ୍ରାଇଭେଟ୍ ହସ୍ପିଟାଲରେ ଇଏ ଉପଲବ୍ଧ ଅଛି। ବାକି ଏଇ ଯେଉଁ ବାକି 3 ଜିନିଷ ପାଇଁ ଆପଣଙ୍କର ଟେଷ୍ଟିଂ ଆଉ ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। କୋଭିଡ଼ ନିୟମାବଳୀ ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯଦିଓ ପାଳନ କରିବାକୁ ନିବେଦନ କରାଯାଇଛି ସରକାରଙ୍କ ତରଫରୁ, ଏହାକୁ ବାଧ୍ୟବାଧକ କରାଯାଇ ନାହିଁ। ଆପଣମାନେ ଆପଣଙ୍କର ବିଜ୍ଞତାର ସହିତ ତା'ର ବ୍ୟବହାର କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଆମେ ବହୁତ ପରିମାଣରେ ପ୍ରସ୍ତୁତ ଅଛେ, ତେଣୁ ଗୁଜବ ଶୁଣନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। କୋଭିଡ଼କୁ ସାମ୍ନା କରିବା ପାଇଁ ସମସ୍ତେ ମିଳିମିଶି କାମ କଲେ ବର୍ତ୍ତମାନ ପାଇଁ ଯାହା ବିଶ୍ୱାସ, ଯାହା ବର୍ତ୍ତମାନ ତଥ୍ୟ ମିଳୁଛି, ସେଭଳି କୌଣସି ସଂକ୍ରମଣ ଯୋଗୁଁ
ନିହାତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ବହୁତ କ୍ଷୀଣ। ରାଇଜନେ କୋଭିଡ୍ ସ୍ଥିତି ନେଇକିନା ସୂଚନା ରଖୁଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଗେ ବି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରୁ ଆଇଥିବା ଖବର ଉପରେ ନଜର ପକାମା, ହେଲେ ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ତରୁ ସ୍ୱାଗତ ଖବରକେ ଫିର୍ମା। କେନ ମଣ୍ଡି ଅବ୍ୟବସ୍ଥା, କେନ କଟନୀ ଛଟନି, ଆର୍ କେନ ଟୋକନ୍ ଲ୍ୟାବ୍ସ, ଆର୍ କେତେ ଦୁଃଖ ସହେବା ଚାଷୀ। ଗାଡ଼ି ନାଇଁ ଆଇବା ଲାଗି ଧାନ ନାଇଁ ଉଠ୍ବା, ଆର୍ ଧାନ ନାଇଁ ଉଠ୍ବା ଲାଗି ମଣ୍ଡିନେ ଖୋଲା ଆକାଶ ତଲେ ଚାଷୀଙ୍କ ରାତ କଟୁଛେ। କଟନୀ ଛଟନି ଟ୍ରାକ୍ଟର ଭଡ଼ାନେ ପିସି ହେଉଛି ଚାଷୀ। ଦେଖନି ରିପୋର୍ଟ। କେତେ ସତ୍ ସରକାରଙ୍କ ଚାଷୀ ଦର, ଧାନ ମଣ୍ଡି ନାନେ ଚାଷୀଙ୍କୁ ଧୋକା। କେନ ଭିତ୍ତିଭୂମି ଅଭାବ, ଅଭାବୀ ବିକ୍ରି ତ କେନ ଚାଷୀ ନାଇଁ ପାଇ ଟୋକନ। ସରକାର ମିଲର ମଧୁଚନ୍ଦ୍ରିକା ଥି ଶୋଷଣର ଶିକାର ଚାଷୀ। କିଛି କହିବା ଆଗରୁ ଟିକେ ଦେଖୁନି ଦୃଶ୍ୟ କି କେନ୍ତା ବିନା ଭିତ୍ତିଭୂମି ଚାଲିଛେ ଧାନ ଘିନା। ଇ ଦୃଶ୍ୟ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କଦଲିପାଲିନେ ଥିବା ମା ମଙ୍ଗଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଘିନୁଥିବା ଧାନ ମଣ୍ଡି। ନା ପିଣ୍ଡି ଅଛେ, ନା ଗୋଦାମ ଘର, ନା ହିଁ ଦରକାର ହିସାବେ ସରକାର ଦେଇଛନ୍ ଜରିପାଲ। ଇ ମଣ୍ଡିନେ ପ୍ରାୟ 5000 ବସ୍ତା ଧାନ ପଡ଼ିଥିବାର ବେଳେ ଚାଷୀଙ୍କ ଲାଗି ପାଇନ୍ ତ ଦୂରର କଥା, ବସ୍ବା ଲାଗି ଜାଗା ଟିକେ ବି ନାଇଁନ। ଖାଲି ଗୋଟେ ମହିଳା ଗୋଷ୍ଠୀ ନାଇଁସି, ବୀରମହାରାଜପୁର ବ୍ଲକର ଲୁତୁରପଙ୍କ ବିଶ୍ୱ ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଆର୍ ଖଣ୍ଡହତା ପ୍ୟାଚ ନେଭିଲ ସମାନ ଅବସ୍ଥା। ଖୋଲା ଆକାଶ ତଳେ ଚାଷୀଙ୍କ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। କେନ୍ଦ୍ର ସରକାର ପଇସା ଦଉଛନ୍, ରାଜ୍ୟ ସରକାର ତାକେ ମାର୍କେଟିଂ କରୁଛନ୍, କିନ୍ତୁ ତାନେ ଜିଲ୍ଲା ପ୍ରଶାସନର କୌଣସି ଧ୍ୟାନ ନାଇଁନ। ଖାମଖିଆଲି ଭାବରେ ଜିଲ୍ଲା ପ୍ରଶାସନ ନେଉଛେ, ଜିଲ୍ଲା ଯୋଗାଣ ବିଭାଗ ଏବଂ ଆରଏମସି ଜାଣିକିରି ସବୁ ନାଟ ହେଉଛେ। କୌଣସି ଜାଗାରେ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ଯେନ୍ମାନେ SHG ମାନେ ବି ନେଇଛନ୍, ସେନ ଭିତ୍ତିଭୂମିର ଅଭାବ ଅଛେ। ଚାଷୀକେ ଯେନ୍ ଆନୁଷଙ୍ଗିକ ଜିନିଷ ଯୋଗାଇ ଦେବାର କଥା ସେଟା ସେମାନେ ଯୋଗାଇ ନାଇଁ ପାର୍ବାକେ। ଆଉ ନୂଆ ନୂଆ SHG ମାନଙ୍କୁ ବି ଦଉଛନ୍, ଯେନ୍ଟାକି ମାନେ ଇନ ସ୍ଥାନୀୟ ବିଧାୟକର ରେକମେଣ୍ଡରେ ଦଉଛନ୍, ଯେନ୍ଟା ଜିଲ୍ଲା ପ୍ରଶାସନ ପୁରା ମନମୁଖୀ କରୁଛେ। ଏବେ ଟିକେ ଇ ଦୃଶ୍ୟ ଉପରେ ନଜର ପକଉ। ଗୋଟେ ଆଡ଼େ ମିଲର୍ସ ଏଜେଣ୍ଟଙ୍କର କଟନୀ ଛଟନି ତ, ଆର୍ ଗୋଟେ ଆଡ଼େ ମଣ୍ଡି ହେମାଳୟ ଶ୍ରମିକଙ୍କର ଆନ୍ଦୋଳନ। ମଣ୍ଡିନେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ବା ଲାଗି ଚାଷୀ ମଣ୍ଡି ଜଗବା କି ରବି ଧାନ ଅମଲ ଲାଗି ପ୍ରସ୍ତୁତ ହେବା, ସେ ନେଇ କିନା ଚିନ୍ତାରେ ପଡ଼ିଛି। ଚାଷୀଙ୍କର ଧାନ ବାହାର କରବାଠାନୁ ଧାନ ଭର୍ତ୍ତି ଅଖାବରା କି ସିଲାବାର ତକ, ଗାଡ଼ିନେ ଲୋଡିଂ ତକ, ମଣ୍ଡିନେ କାମ କରୁଥିବାର ହେମାଳମାନଙ୍କୁ 2017-18 ମସିହାନେ କ୍ୱିଣ୍ଟାଲ ପିଛା 11.19 ଦିଆଯାଉଥିଲା। ହେଲେ ସରକାର ଏବେ ଇଟାକେ କମେଇକିନା 8.47 ଦେଉଛନ୍। ସରକାର ସବୁ ଅଧିକାରୀ ଆର୍ କର୍ମଚାରୀଙ୍କର ଦରମା ବଢ଼ୁଥିବାର ବେଳକେ ମଣ୍ଡିନେ କାମ କରୁଥିବା ଶ୍ରମିକଙ୍କର ପାରିଶ୍ରମିକ କମେଇଥିବାର ଅଭିଯୋଗ କରିଛନ୍ ହେମାଳମାନେ। ଧାନ ତ 4 ତାରିଖ ଟୋକନ ଥିଲା ଅଣା ହେଇଛି, ଆରୁ ଆମର କେନାଲ ବି ପାଣି ଛାଡ଼ି ଦେବାର ଉପରେ ବର୍ଷା ଆମକୁ ଚାଷ ଲାଗି ବି ହରବର ବିକିବା ଲାଗି ବି ଏନେ ପାଣିପାଗର ଅବସ୍ଥା ବି ଖରାପ, ଲଘୁଚାପ ହେଇଛେ ବୋଲୁଛନ୍, ଯେନ୍ଟାକି ଧାନ ମାନେ ଭିଜିଗଲେ ବହୁତ ଚାଷ ମୋଟ ଚାଷୀ କାଣି ବହୁତ ଚାଷୀ ହଇରାଣ ହେବେ। ଲେବର ରେଟ୍ ବଢ଼ସି କି ରେଟ୍ଟା କମ୍ସି? ଗଭର୍ଣ୍ଣମେଣ୍ଟ ଆମକୁ 11.19 ଦେଉଥିଲେ, ଏବେ 8.47 ଦିଆଯାଉଛି। ତ ଆମର ପରିବାର କିନା ଆଡ଼ୁ ପୋଷମୁ, ଆର ଆମ ପରିବାରକେ ଚଲାବା ଲାଗି କେନ୍ତା କର୍ମା ବୋଲିକରି ଗଭର୍ଣ୍ଣମେଣ୍ଟ ଏଇଟା ଆପତ୍ତି କରିଛି। ସରକାର ଏ ଭିତରେ ଅନ୍ୟ ସେକ୍ଟରର ଲେବରମାନଙ୍କ ପାଇଁ 3-3 ଥର ରେଟ୍ ବଢ଼େଇ ସାରିଲେଣି, କିନ୍ତୁ ଦୁର୍ଭାଗ୍ୟ ହେମାଳମାନଙ୍କର ରେଟ୍ ବଢ଼ୁନାହିଁ। ଏମାନଙ୍କୁ ସାମାଜିକ ସୁରକ୍ଷା ନାହିଁ, ଯିଏ ପଡ଼ିଗଲା ମାନେ ପଡ଼ିଗଲା, ତାଙ୍କ ଲାଗି ଔଷଧ ନା ପତ୍ର ନା କୌଣସି ଅଫିସର ଦେଖା ଦର୍ଶନ ନାହିଁ। ଇହାଦେ ଆମା କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଭାନପୁର ମଣ୍ଡିକେ ଇନ ତ ଚାଷୀଙ୍କର ଧାନ ଚୋରି ହେବାର ଅଭିଯୋଗ ଆଇଛି। ଚାଷୀଙ୍କର କହିବା ହିସାବେ ତାଙ୍କର ମୋବାଇଲକେ ମେସେଜ ଆଇବା ପରେ ମଣ୍ଡିନେ ଧାନ ନେଇ କିନା ରଖିଥିଲେ, କିନ୍ତୁ 15-20 ଦିନ ବା ଚାଷୀଙ୍କର ଧାନ ସେନ୍ତା ହିଁ ମଣ୍ଡିନେ ପଡ଼ି ରହିଛି। ମଣ୍ଡିନେ କେନ୍ସି ଜଗୁଆଳି ନାଇଥିବା ଲାଗି ଧାନ ଚୋରି ହେଇଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ଟୋକନ 21 ତାରିଖ ଥିଲା ଧାନ ଆଣବାଟା, ମୁଇଁ 22 ସକାଳେ ଆଣିଲି, ଧାନ ରଖିଦେଲି, ଏବର ତକ ମୋର ଧାନ ନେଇଯିବା। ଆଉ କାଲି ମୁଇଁ ଶୁଣବାକେ ପାଇଲି ଯେ ମୋର ଧାନ ଚୋରି ହେଇଛେ ବୋଲି, ଆଜି ମୁଇଁ ସକାଳେ ଆସିକରି ଦେଖୁଛେଁ 7 ବସ୍ତା ଚୋରି ହେଇଛେ ସାର୍। ଧାନ ମୁଇଁ ନେଇ ଆନବାର ତା ଲାଗେ, ମୁଁ ଟୁକନ ଅଛେ ଧାନ ନେଇ ଆନ ବୋଲୁଛନ୍। ଧାନ ତ ଚୋରି ହେଉଛେ ବୁଝିଲେ କେନେ, ୱାଚର ଫୁଆଚର ବି ନାଇଁ। ତାପରେ ତମ୍ବୁ ଗୋଟେ ଚାଷୀମାନେ ଶୋଇବାର କାଜି ତମ୍ବୁ ଗୋଟେ ନିହାତି ଗାଡ଼ି ଦେବାର କଥା, ପାଣି ବି ଟିକେ ଆମକେ ଦେବାର କଥା। ବଲାଙ୍ଗୀର ଜିଲ୍ଲାରେ ବି ମିଲର୍ସ ମର୍ଜିନେ ଚାଲିଛେ ମଣ୍ଡି। ଗାଡ଼ି ନାଇଁ ଆଇବା ଲାଗି ଧାନ ନାଇଁ ଉଠବାର, ଆର୍ ଧାନ ନାଇଁ ଉଠବା ଲାଗି ମଣ୍ଡିନେ ଖୋଲା ଆକାଶ ତଲେ ଚାଷୀଙ୍କର ରାତ କଟୁଛେ। କଟନୀ ଛଟନି ଟ୍ରାକ୍ଟର ଭଡ଼ାନେ ପିସି ହେଉଛେ ଚାଷୀ। ବଲାଙ୍ଗୀର ସହରଠାନୁ 12 କିଲୋମିଟର ଦୂର
ଭାଲେର ପ୍ରାଥମିକ କୃଷି ସମବାୟ ସମିତି ନେ ପଡିଛି ଚାଷୀଙ୍କ ଶସ୍ୟ ଅବସ୍ଥା ଧାନ କିଏ ପଲିଥିନ ଢାପିଛି ତ ଆର୍ କେନ୍ ଖୋଲା ଆକାଶ ତଳେ ପକେଇଛି। ଏଟା ଗଲା ବୁଧବାର ଦିନ ଆଇଛ, ଆଜି ସାତ ଦିନ ହେଲା। ଏଟା 111 ବସ୍ତା ପାକିଟ ମଟା ନାଇଁ, ଗାଡ଼ି ସେନୁ ନେଇ ଆବାର ମଣ୍ଡିରେ ସୁବିଧା ନାଇଁ ନ। ହଜାର ହଜାର ବସ୍ତା ଧାନ ପଡ଼ି ରହୁଛେ, ଇଆଡ଼େ ମେଘ ମାନେ ବାଦଲ ଭଳିଆ ହେଲାନ। ଅଦିନିଆ ବର୍ଷା ଯଦି ହେବା ଆମର ଚାଷୀଙ୍କର ଧାନ ମାନେ ସମ୍ପୂର୍ଣ୍ଣ କ୍ଷତି ହେବା। ଧାନ ମୁଇଁ ତ ଦେଖିକିରି ଇହାନି ଆଶ୍ଚମ୍ବିତ ହେଲାନ, କେନ୍ତା କରି ସେ 4 ତାରିଖ ଆନ୍ମୁ କି ନି ଆନ୍ମୁ, ଯେ ସେଟା କେତେ ତାରିଖ ତକ ଯିବା ଯେ କି ଆନି ଫେର ଜଣା ନି ପଡ଼ବାର ଥାଏ। କେନ ମଣ୍ଡି ଅବ୍ୟବସ୍ଥା, କେନ କଟନି ଛଟନି, ଆର୍ କେନ ଟୋକନ ଲ୍ୟାବ, ଆର୍ କେତେ ଦୁଃଖ ହେବା ଚାଷୀ। ମଣ୍ଡି ପରିଚାଳନା ଲାଗି ଆଉଥିବା ଟଙ୍କା କାହିଁ ଯାଉଛି, କେବେ ଯିବା ମଣ୍ଡି ଦୁଃଖ। ସୁବର୍ଣ୍ଣପୂର୍ଣ୍ଣ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନ, କଳାହାଣ୍ଡି ଜୁନାଗଡ଼ନୁ କୁମାର ମଣିଦୁର୍ଗା, ଆର୍ ନର୍ଲାନୁ ଶୁଭମ ରହିଲାଙ୍କର ସାଙ୍ଗେ, ବଲାଙ୍ଗୀରନୁ କ୍ୟାମେରା ପର୍ସନ ସୁଜିତଙ୍କର ସାଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭିଜିଲାନ୍ସ ଚାଲେ ସୁନ୍ଦରଗଡ଼ ଆର୍ଡବ୍ଲ୍ୟୁ ଡିଭିଜନର ଜୁନିୟର କ୍ଲର୍କ। ସୁନ୍ଦରଗଡ଼ ଆର୍ଡବ୍ଲ୍ୟୁ ଡିଭିଜନର ଜୁନିୟର କ୍ଲର୍କ ନନ୍ଦକିଶୋର ନାଥଙ୍କର ଘରେ ରେଡ୍ ଚାଲିଛି। ନନ୍ଦକିଶୋର ନାଥଙ୍କର ଘରେ ଆର୍ ଅଫିସରେ ଭିଜିଲାନ୍ସ ରେଡ୍ କରିଛି। ଏକା ସାଙ୍ଗେ 6ଟା ଜାଗାରେ ଚଢ଼ଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ବରଗଡ଼, ରାଉରକେଲା ଆର୍ ସମ୍ବଲପୁରରେ ଭିଜିଲାନ୍ସ ରେଡ୍ କରିଛି। ଚଢ଼ଉନେ 3 ଡିଏସ୍ପି, 9 ଜଣ ଇନ୍ସପେକ୍ଟର, ଏଏସ୍ଆଇ ଆର୍ ଏଏସ୍ଆଇ ସାମିଲ ଥିବାର ସୂଚନା ମିଳିଛି। ପଛୁଆ ବର୍ଗ ଜନଗଣନା ଆର୍ ଶିକ୍ଷା ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଦାବି ନେଇ ନୂଆପଡ଼ା ଜିଲ୍ଲାପାଳ ଅଫିସ୍ ଗଲେ ଜିଲ୍ଲା ଓବିସି ମଞ୍ଚ। ଆଜି ଜିଲ୍ଲା ଓବିସି ମଞ୍ଚ ଆଡ଼ୁ ଜିଲ୍ଲାର ଭିନ୍ ଭିନ୍ ଅଞ୍ଚଳରୁ ବହୁଟେ ପଛୁଆ ବର୍ଗ ଲୋକମାନେ ନୂଆପଡ଼ା ଜିଲ୍ଲା ଅଫିସ୍ ଘେରୁ କରିଛନ୍। ବହୁ ସମୟରେ ପଛୁଆ ବର୍ଗ ଲୋକେ ନିଜର ହକ୍ ଲାଗି ଲଢ଼େଇ କରୁଥିଲେ ବିଲ୍ ରାଜ୍ୟ ସରକାର ନାଇଁ ଶୁଣବାର। କେନ୍ଦ୍ର ସରକାର ଆର୍ ଅଲଗା ରାଜ୍ୟରେ ସରକାର ଓବିସିମାନଙ୍କୁ 27% ରିଜର୍ଭେସନ୍ ଦେଉଥିବାର ବେଳେ ଓଡ଼ିଶା ସରକାର କାହିଁ ଯେ ନାଇଁ ଦେବାର ବୋଲି ପ୍ରଶ୍ନ କରିଛେ ଜିଲ୍ଲା ଓବିସି ମଞ୍ଚ। ନବୀନ ବାବୁ ଚିଠି ଲେଖିଥିଲେ କେନ୍ଦ୍ର ସରକାରକୁ ଯେ ଜାତିଭିତ୍ତିକ ଜନଗଣନା ଶୀଘ୍ର କରାଯାଉ, କିନ୍ତୁ ଆଜି ଆମେ ତାଙ୍କର ସେ ଦାବିକୁ ପୁନର୍ବାର ମନେ ପକେଇ ଦେଉଛୁ। ମାନ୍ୟବର ମହୋଦୟ ନବୀନ ବାବୁ, ଓଡ଼ିଶାର ଶୀଘ୍ର ପଛୁଆ ବର୍ଗଙ୍କର ଜନଗଣନା କରାଯାଉ ଓ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ପୂର୍ବ ପ୍ରଚଳିତ ସମ୍ବିଧାନର ଧାରା ଅନୁସାରେ, ବ୍ୟବସ୍ଥା ଅନୁସାରେ 52% ପଛୁଆ ବର୍ଗଙ୍କୁ ଯେ 27% ଆରକ୍ଷଣ ବ୍ୟବସ୍ଥା କରବାର କଥା, ତାକେ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ବର୍ଗରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଜାତିର ସମସ୍ତେ ମିଳିମିଶିକି ନିଜର ଲଢ଼େଇର ହକ୍ ପାଇବାର ଲାଗି ଆଜି ଆମେ ଗୋଟେ ରେଲି ମାଧ୍ୟମରେ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେଉଁଟାକି ଏଡିଏମ୍ ସାର୍ ସେଟାକୁ ଗ୍ରହଣ କଲେ, ଆଉ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଆସିକରି ଗୋଟେ ଯେଉଁଟା ମେମୋରାଣ୍ଡମ୍ ଦେଇଛୁ, ସେ ଯଦି ଶୁଣିବେ ତ ଠିକ୍, ଯଦି ନ ଶୁଣିବେ ଆଗାମୀ ଦିନରେ ତାର ଭୟାବହ ଆନ୍ଦୋଳନ ରାଜରାସ୍ତାକୁ ଆମେ ଓହ୍ଲାମୁ। ଦାବି ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ। ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ଭିତରେ ଅଛି ଯେ ଓବିସି ଭିତ୍ତିକ ଜନଗଣନା କରାଯାଉ, ଓବିସିମାନଙ୍କ ପାଇଁ ଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା କରାଯାଉ, ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଓବିସିମାନଙ୍କ ପାଇଁ 27% ସଂରକ୍ଷଣ କରାଯାଉ। ଏ ଦାବି ତାଙ୍କର ଦେଇଯାଇଛନ୍ତି ଜିଲ୍ଲା ଓବିସି ମଞ୍ଚ ନୂଆପଡ଼ା ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଯଥାଶୀଘ୍ର ଏ ଦାବି ଗୁଡ଼ିକ ପଠାଇ ଦେଉଛୁ। ଆଗେ ବି ଆହୁରି ଖବର ଦେଖମା, ହେଲେ ଏବେ ସମୟ ଆର ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ତରୁ ସ୍ୱାଗତ ଖବର କି ଫିର୍ମା। ପୁରୁଷ ବିଶ୍ୱକପ୍ ହକି ଲାଗି ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ପ୍ରସ୍ତୁତି ବୈଠକ ଆଜି ଝାରସୁଗୁଡ଼ାରେ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ହୋଇଥିବାର ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ହର୍ଷଦ ପାଲା ଗାଭାଲି, ଉଭୟ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆର୍ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଜନୀତି ହେବାକେ ଥିବାର ବିଶ୍ୱକପ୍ ହକି ଲାଗି ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଉପରେ ଏହି ବୈଠକରେ ସମୀକ୍ଷା କରାଯାଇଛି। ସବୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟମାନଙ୍କେ କେନ୍ଦ୍ରର ଗାଇଡ଼ଲାଇନ୍ ହିସାବରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବା। ହକି ବିଶ୍ୱକପ୍କେ ଆଇଁଖାଗେ ରଖିକିନା ରାଜ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଉରକେଲା ଆର୍ ଭୁବନେଶ୍ୱରରେ ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା, ମୋବାଇଲ୍ ହେଲ୍ଥ ୟୁନିଟ୍, ସ୍ୱତନ୍ତ୍ର ଡାକ୍ତରୀ ଦଳ, ଏମର୍ଜେନ୍ସି ଆମ୍ବୁଲାନ୍ସ ସେବା ଉପଲବ୍ଧ କରାଯାଇଛି। ରାଜ୍ୟରେ ବହୁତ ମାତ୍ରାରେ ଟେଷ୍ଟିଂ କରାଯାଉଛି, ହେଲେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ୍ ମାତ୍ରାରେ ଚିହ୍ନଟ ହେଉଛନ୍। ଗଲା 10 ଦିନ ଭିତରେ ଝାରସୁଗୁଡ଼ା ଆର୍ ରାଉରକେଲାରେ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ନାଇଁ ହେବାର। ହକି ବିଶ୍ୱକପ୍ ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପୁରା ପ୍ରସ୍ତୁତ ଥିବାର ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ ସ୍ୱାସ୍ଥ୍ୟ ସଚିବ ଜାହିର କରିଛନ୍। 4ଟା ଇନସାଇଡ୍ ଦ ଷ୍ଟାଡିୟମ୍ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ରହିବ, ଏବଂ ତାକୁ ଭ୍ୟାନ୍ ମଧ୍ୟ ରହିଛି, ଏବଂ ଡକ୍ଟରମାନଙ୍କୁ ପୋଷ୍ଟିଂ କରାଯାଇଛି। ବୁର୍ଲା ଡାଇରେକ୍ଟରକୁ କୁହାଯାଇଛି କିଛି ଅର୍ଥୋପେଡ଼ିକ ଡକ୍ଟର ଦେବେ,
आउ पूरा ड्रग सब महजूद अच्छी एड सेंट मान तेणु मुझे भावुची फुल्ली माय डिपार्टमेंट इज प्रिपेयर्ड फॉर दिस ओलंपिक खिलाड़ी तो डिटेल जिते मैच हे से आसवे पब्लिक मुझे भावुची 20,000 अच्छी 20,000 उपर सबुद आसवे तेणु तार व्यवस्था करसुड़ा आम प्रिपेयर हो झारसुड़ा DHH आम अरबान पेशी समस्ते रेडी होविड टेस्ट करपर्यंत 10 दिन जहाँ सुंदरगढ़ सीडीमो कहते गोटे भी कोविड केस बाहरी ना गोटे भी कोविड केस बाहरी ना तेणु कोविड आम तीक्षण दृष्टि रखीचु परीक्षा चली एपर्यंत किसी है ना जदि भी किसी अच्छी आमर तो सब जगह अरेंजमेंट अच्छी नो प्रॉब्लम पर दुटा वेन्यू जोटा राउरकेला और भुवनेश्वर से सब प्रस्तुति कराई स्टेडियम फर्स्ट एड सेंटर स्टेडियम पाखरे मोबाइल मेडिकल यूनिट एवं इमरजेन्सी एम्बुलेंस सर्विस आउ ये सिटीज रे जेती की आमर अर्बन PHC CHC अच्छी तांकु मध्य स्ट्रेंथन करा हिची मेडिकल कॉलेजेस एवं अन्य जिलारु स्पेशलिस्ट सेठी आमे डिप्लॉय करीचु सबु अर्बन PHC CHC रे कोविड टेस्टिंग रो भी सुविधा करा हिची जदि किए निजे चाहिबे स्वेच्छा रे सेठी आमे तांकु सहयोग करि परिबा। बरगढ़ धनुजात्रार कंस महाराज भूमिका ने अभिनय करितबा ऋषिकेश बोई मुख्यमंत्री को भेटिचा कंस महाराज मुख्यमंत्री को साक्षात करना राइजर हालचाल पचरे बुझीचन तार संगे राइजवासी कथ बुझाक निर्देश देचन धनुजात्रा सरवापर महदीने गाधिकिना महाप्रभु जगन्नाथ को क्षमा मागि कंस महाराज आज भुवनेश्वर आईकिना मुख्यमंत्री को भेटिचन मुख्यमंत्री को भेटी मो आम कलिंग राज्य ओडिशापाई सुंदर भाव महाराज मतलब कंसन आदेश रे सुंदर भाव में परिचालित हो तार सत्वे आज गोटे जो मैंने खेलाड़ी जो हॉकी खेलाड़ी मान गोटे महामिलन हो सारा पृथ्वीर ता गोटे बहुत सुंदर ये पदक्षेप नहीं आम मुख्यमंत्री से मुझे धन्यवाद देली तांकु आ महाराज भाव से मत बहुत मानने आदर भी कले बहुत सुंदर भाव में ओडिशा को परिचालना करने मुझे निर्देश भी देची जे मोर मथुरा राज्य सहित आमर समग्र ओडिशावासी को सुंदर भाव आपण परिचालना करंतु एवं दीर्घजीवी रुहंतु यह ही मोर कामना। सियाड़े बौद्ध जिला मल्लिकपद ठाने पंचम धनुजात्रा महोत्सव 2023 उद्यापित हो जाए यात्रा 5 दिन धरिकिना चलता बेल के भिन्न भिन्न नाच गीत दुल्के उठी रंगमंच कंस महाराज अट्टहास्य संगे कलाकार अभिनय दर्शक मन मुहिता तार संगे मीना बजार आर खाना पिना आर दुलीन मजा नहीं थे दर्शक मैंने हटे मुहि कंसासुर द्वापर जुगरे स्वर्ग मर्त्य पाताल त्रिभुवन करी अछि जय बाहु बोले जिणी अछि ओले को राजन भृत्यपण खटाउछि 33 कोटी देवता मंडली सामान्य कृष्ण बलराम असंभव असंभव नुआखाई एक्सप्रेस के इन रखमा जोर से जुहार।